ଦିନେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଆଜି ସେ ଶଯ୍ୟାଶାୟୀ। ନା କାମକୁ ଯାଇପାରୁଛନ୍ତି, ନା ପରିବାର ଚଳାଇବା ପାଇଁ ରୋଜଗାର କରିବାକୁ ସକ୍ଷମ ଅଛନ୍ତି। କେବଳ ନିଜ ଦୁର୍ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଦିନେ ରୋଜଗାର କରିବା ପାଇଁ ଯେଉଁ ଡଙ୍ଗା ବ୍ୟବହାର କରୁଥିଲେ, ତାହା ତାଙ୍କ ପାଇଁ କାଳ ସାଜିଛି। ଆମେ କହୁଛୁ ଗଞ୍ଜାମ ନୋଳିଆ ନୂଆଗାଁ ଗ୍ରାମର ବାସିନ୍ଦା ବି କ୍ରିଷ୍ଣାଙ୍କ କଥା। ଗତ ଅକ୍ଟୋବର 19 ତାରିଖରେ କ୍ରିଷ୍ଣା ଡଙ୍ଗା ଧରି ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, ହେଲେ ସେଦିନ ଭାଗ୍ୟ ତାଙ୍କର ସାଥ ଦେଇନଥିଲା। ସମୁଦ୍ର ଭିତରେ ପ୍ରବଳ ବର୍ଷା ପବନ ଯୋଗୁଁ ଜୁଆର ମାଡ଼ରେ ଡଙ୍ଗାଟି ଓଲଟି ପଡ଼ି କ୍ରିଷ୍ଣାଙ୍କ ଉପରେ ପଡ଼ିଯାଇଥିଲା, ଯାହାରି ଫଳରେ କ୍ରିଷ୍ଣାଙ୍କ ଅଣ୍ଟା ଗୁରୁତର ଆହତ ହୋଇଥିଲା। ତାଙ୍କୁ ଉଦ୍ଧାର କରାଯାଇ ଛତ୍ରପୁର ଚିକିତ୍ସାଳୟ, ପରେ ବ୍ରହ୍ମପୁର, ପୁଣି କଟକ ବଡ଼ ମେଡିକାଲ ନିଆଯାଇଥିଲା। 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି କ୍ରିଷ୍ଣା ଏବେ ଠିକ୍ସେ ଉଠିପାରୁନାହାନ୍ତି। ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ସେ ସବୁଦିନ ପାଇଁ ଶଯ୍ୟାଶାୟୀ ପାଲଟି ଯାଇଛନ୍ତି। ମାଛ ମାରିବାକୁ ଯାଇଥିଲେ, ଡଙ୍ଗା ଡେପକ ବାହାର ଆସିଲା, ଡଙ୍ଗା ମୋ ଉପରେ ପଡ଼ିଗଲା, ଅଣ୍ଟା ଜାଗା ଭାଙ୍ଗିଗଲା। ଡକ୍ଟର କି ବରମ ସତର ଯାଇଥିଲେ, ବରହମପୁର ପଠାଇଲେ, ବରହମପୁର ଯାଇଥିଲେ ସେ ଖଟକ ପଠାଇଦେଲେ, ଖଟକରେ 3 ମାସ ରହିଥିଲା ହୋଇଥିଲା। ତାକୁ ପଇସା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ବାହାରେ ଆସିଲା ପଇସା, ପଇସା କିଛି ନାହିଁ, କ'ଣ କରିବ। ଅଣ୍ଟା ଭାଙ୍ଗିବାକୁ ଛତ୍ରପୁର ନେଇଥିଲା, ଫେରାଇଦେଲେ ବରହମପୁର, ବରହମପୁର ଆଉ ଫେରାଇଦେଲେ କଟକ। 2 ଲକ୍ଷ ଥିଲା ଗାଁ କଟର ଦେଇଥିଲା, ଆମ ଘରେ ଥିଲା, ଗରିବ ଲୋକ କ'ଣ କରିବ, ସବୁ ସରିଗଲା, ସରିବା ଘର କାନ୍ଦିଥିଲା। ସରକାର ଟିକେ ସାହାଯ୍ୟ କରିଲେ ଆଉ କ'ଣ ଦେଖାଇବ। ଗୋଟିଏ ପଟେ ସ୍ୱାମୀ ଶଯ୍ୟାଶାୟୀ, ଅନ୍ୟପଟେ ପରିବାର କିପରି ଚଳିବ, ପ୍ରତିଦିନ ଔଷଧ ଆବଶ୍ୟକ, ଏସବୁ କେଉଁଠୁ ଆସିବ। ଶେଷରେ ବାଧ୍ୟ ହୋଇ କ୍ରିଷ୍ଣାଙ୍କ ସ୍ତ୍ରୀ କାମ କରିବାକୁ ଆଗେଇ ଆସିଛନ୍ତି। ବଡ଼ ଝିଅ ବି ସାଥ ଦେଇଛନ୍ତି ମାଙ୍କର। ସ୍ତ୍ରୀ ଏବଂ ବଡ଼ ଝିଅ କାମ ପାଇଁ ଚାଲି ଯାଉଥିବାରୁ କ୍ରିଷ୍ଣାଙ୍କ ଦେଖାଶୁଣା କରୁଛନ୍ତି ସାନ ଝିଅ, ଯାହାପାଇଁ ସାନ ଝିଅର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହେଲାଣି। ମା ଝିଅ ଯାହା ରୋଜଗାର କରୁଛନ୍ତି, ସେଥିରେ ବି ପରିବାର ଚଳିବା ମୁସ୍କିଲ ହେଉଛି, ଯାହାପାଇଁ କ୍ରିଷ୍ଣାଙ୍କ ଚିକିତ୍ସାରେ ମଧ୍ୟ ବାଧା ସୃଷ୍ଟି ହୋଇଛି, ଯାହାକୁ ନେଇ କ୍ରିଷ୍ଣାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏନେଇ ଛତ୍ରପୁର ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କ ଦୃଷ୍ଟି ଗୋଚର କରାଯିବା ପରେ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା ଗୋଟେ ଯୋଜନା ଅଛି, ଯେଉଁଥିରେ ଆମର ମତ୍ସ୍ୟଚାଷ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆମେ ସେଥିରେ ବୁକ୍ କରିଥାଉ। ଆପଣ ଯେଉଁ କହୁଛନ୍ତି ସେଇ ଲୋକଟି ଆମେ ଦେଖିବୁ, ତାର ତାଲିକାଭୁକ୍ତ ଯେ ସେ ଲୋକଟି ହେଇଛି ତାକୁ ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଇପାରିବୁ। ତେବେ ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇପଡ଼ିଥିବା କ୍ରିଷ୍ଣାଙ୍କ ନିକଟରେ କେବେ ସରକାରୀ ସହାୟତା ପହଞ୍ଚୁଛି, ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।